ସାଙ୍ଗମାନେ, ଆଜି ଏହି ଭିଡିଓରେ ଆମେ କିଛି ଆକର୍ଷଣୀୟ ଉଦାହରଣ ମାଧ୍ୟମରେ ବିଭିନ୍ନ ବସ୍ତୁ ମାପିବା ଶିଖିବା। ଆରେ ମିଣ୍ଟୁ, ତୁ କ'ଣ କରୁଛୁ? ସ୍କୁଲର ହୋମୱାର୍କ କରୁଛି। ହୋମୱାର୍କ ଦେଇଛନ୍ତି କି? ମୋ କୋଠରୀର ଦୈର୍ଘ୍ୟ ମାପିବା ପାଇଁ ସାର୍ ମୋତେ ହୋମୱାର୍କ ଦେଇଛନ୍ତି। ମିଣ୍ଟୁ, ତୁ ଏଠାରୁ ଏପର୍ଯ୍ୟନ୍ତ କୋଠରୀର ଦୈର୍ଘ୍ୟ କେମିତି ମାପିବୁ? ମୋ ପାଦରେ ଦେଖ, ଯଦି ମୁଁ ମୋ ପାଦରେ କୋଠରୀର ଦୈର୍ଘ୍ୟ ମାପ କରେ, ତେବେ କୋଠରୀର ଦୈର୍ଘ୍ୟ 1, 2, 3, 4, 5, 6, 7, 8, 9, 10, 11, 12, 13, 14 ଏବଂ 15 ପାଦ ହେଉଛି। ତେଣୁ ଏହି କୋଠରୀର ଦୈର୍ଘ୍ୟ ମୋ ପାଦରେ 15 ପାଦ ସହିତ ସମାନ। ଠିକ୍ ଅଛି, ଏବେ ଏହି କୋଠରୀର ଦୈର୍ଘ୍ୟ ନୋଟବୁକ୍ରେ ଲେଖିଦିଅ। ତେଣୁ ମୋ କୋଠରୀର ଦୈର୍ଘ୍ୟ ମୋ ପାଦରେ 15 ପାଦ। ଠିକ୍ କହିଲୁ। ଆ, ଏବେ ମୁଁ ତତେ ମାପିବାକୁ ଆଉ କିଛି ଜିନିଷ ଦେବି। ଠିକ୍ ଅଛି ଚିଣ୍ଟୁ। ମିଣ୍ଟୁ, ତୁ ଏହି କ୍ୟାରମ୍ ବୋର୍ଡର ଦୈର୍ଘ୍ୟ କିପରି ମାପିବୁ? ମୁଁ ମୋ ହାତରେ ଏହି କ୍ୟାରମ୍ ବୋର୍ଡର ଦୈର୍ଘ୍ୟକୁ ସହଜରେ ମାପିବି। ଠିକ୍ ଅଛି, ଏବେ କହ ଏହି କ୍ୟାରମ୍ ବୋର୍ଡର ଦୈର୍ଘ୍ୟ କେତେ? 1, 2, 3, 4, 5 ଏବଂ 6। ଏହି କ୍ୟାରମ୍ ବୋର୍ଡର ଦୈର୍ଘ୍ୟ ମୋ ହାତର 6 ଚଖଣ୍ଡ ସହିତ ସମାନ। ବଢ଼ିଆ ମିଣ୍ଟୁ, ଯଦି ତୁ ଏହି କ୍ୟାରମ୍ ବୋର୍ଡକୁ ନିଜ ହାତରେ ମାପ କରୁ, ଏହାର ଦୈର୍ଘ୍ୟ କେତେ ହେବ? 1, 2 ଏବଂ 3। ଏହି କ୍ୟାରମ୍ ବୋର୍ଡ ମୋର 3 ହାତର ସମାନ ଲମ୍ବ। ଠିକ୍, ଆମେ କହିପାରିବା କି ତୁମର ଗୋଟିଏ ହାତ ତୁମର 2 ଚାଖଣ୍ଡ ସହିତ ସମାନ ହେବ। ବର୍ତ୍ତମାନ ତୁମେ ଏହି ଚେସ୍ ବୋର୍ଡର ଦୈର୍ଘ୍ୟ ଅନୁମାନ କରିପାରିବ କି? ଏହି ଚେସ୍ ବୋର୍ଡର ଦୈର୍ଘ୍ୟ କ୍ୟାରମ୍ ବୋର୍ଡର ଅଧା। ଯଦି କ୍ୟାରମ୍ ବୋର୍ଡର ଦୈର୍ଘ୍ୟ ମୋ ହାତର 6 ଚାଖଣ୍ଡ, ତେବେ ଚେସ୍ ବୋର୍ଡର ଦୈର୍ଘ୍ୟ ମୋ ହାତର 3 ଚାଖଣ୍ଡ ସହିତ ସମାନ ହେବ। ଆରେ ବା, ଠିକ୍ ଉତ୍ତର। ପିଲାମାନେ, ଏହି ଭିଡିଓ ମାଧ୍ୟମରେ ଆମେ କିଛି ଆକର୍ଷଣୀୟ ଉଦାହରଣ ଦେଇ ବିଭିନ୍ନ ଜିନିଷ ମାପିବା ଶିଖିଲୁ। ପରବର୍ତ୍ତୀ ଭିଡିଓରେ ଆମେ ଦୈର୍ଘ୍ୟ ମାପିବା ସହିତ ଜଡ଼ିତ କିଛି ମଜାଦାର କଥା ଶିଖିବା।